ଓଡ଼ିଶାରେ ଆଜି 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125 ସ୍ଥାନୀୟ ବାସିନ୍ଦା, 13 ଗଞ୍ଜାମରୁ ସର୍ବାଧିକ 33 ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ଭାରତରେ 7000 ଟପିଲା କରୋନା ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 256611କୁ ବୃଦ୍ଧି। ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଲା ମହାରାଷ୍ଟ୍ର, ଗତ 24 ଘଣ୍ଟାରେ ଦେଶରେ ପାଖାପାଖି 10000 ନୂଆ ଆକ୍ରାନ୍ତ, 287 ମୃତ। ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ୍ରେ ଦୁର୍ଘଟଣା, ଟ୍ରେନିଂ ବେଳେ ଖସିପଡ଼ିଲା ବିମାନ, 2 ପାଇଲଟ ମୃତ, ମୃତକଙ୍କ ଭିତରେ ଜଣେ ମହିଳା ପାଇଲଟ।